ଦର୍ଶକବନ୍ଧୁ କିଛିଦିନ ତଳେ ଗୋଟେ ଭିଡିଓ କରିଥିଲି କି ଆପଣ ଯଦି ଫ୍ଲିପକାର୍ଟରେ ଜିନିଷ କିଣୁଛନ୍ତି ତ ଆପଣ ଫ୍ଲିପକାର୍ଟ ଗୋଟେ ବଢିଆ ପଡ଼ନ୍ତୁ ଫ୍ଲିପକାର୍ଟ ପେ ଲେଟର ତା ମାନେ କ'ଣ ନା ଆପଣ ଏବେ ଜିନିଷ କିଣିକି ମାସେ ପରେ ପଇସା ଦେଇପାରିବେ ତା ବିଷୟରେ ମୁଁ ଡିସ୍କ୍ରିପସନ୍ ବୁଝେଇଥିଲି କେମିତି ଆପଣ ପେମେଣ୍ଟ କରିବେ କେମିତି ଆପଣ ପେମେଣ୍ଟ ଗୋଟେ ବାକି ପେମେଣ୍ଟ ବି ଦେଇପାରିବେ ତାପରେ ଗୋଟେ ଦୁଇ ତିନିଟା ଭିଡ଼ିଓ ଅଛି ଗୋଟେ ଡିସ୍କ୍ରିପସନ୍ ମିଳିଥିବ ଡାଇରେକ୍ଟ ଆପଣ ମିଳିଯିବ ଦେଖିପାରିବେ ମୁଁ ପୁଣି ସେକେଣ୍ଡ ଭିଡ଼ିଓ ଗୋଟେ କରିଥିଲି କି ଆପଣଙ୍କର ମୋର ପ୍ରଥମ ଥର ଲିମିଟ୍ ହେଲା 5000 ଯଦି ଆପଣ ଭଲ ଫ୍ଲିପକାର୍ଟ ଜିନିଷ ଟି ଆଣିବେ କରୁଛନ୍ତି ଟାଇମ୍ ଟାଇମ୍ ପେମେଣ୍ଟ କରୁଛନ୍ତି ପ୍ରାୟ ଜିନିଷ କ୍ୟାନସଲ୍ କରୁନାହାନ୍ତି ଆପଣଙ୍କୁ ଏଇ ଫାସିଲିଟିଟା ମିଳିବ ଗୋଟେ 5000 ଅପଡେଟ୍ 7000 ଯେଉଁଟାକି ଆପଣ ଦେଖିଥିଲେ ଆପଣ କେ ୱାଇସି କିନ୍ତୁ ଅପଡେଟ୍ କରିବେ ତ ଆଜି ପୁଣି ଥରେ ଫ୍ଲିପକାର୍ଟ ଆଉ ଥରେ କେ ୱାଇସି ଅପଡେଟ୍ କରିବାକୁ ଦେଉଛି ତ କେ ୱାଇସି ଅପଡେଟ୍ କ'ଣ ନା ଆପଣ ଖାଲି ପ୍ୟାନ୍ ନମ୍ବର ଦେବେ ଆଧାର ନମ୍ବର ଦେବେ ଗୋଟେ ଆଧାର ଗୋଟେ ଓଟିପି ଆସିବ ଆଧାର କାର୍ଡ଼ ଆପଣ ଫୋନ୍ ଲିଙ୍କ୍ ଥିବ ସେ ଆଧାର ଗୋଟେ ଓଟିପି ଆସିବ ଓଟିପି ଦେଲା ପରେ ଆମେ କେ ୱାଇସି ହେଇଯିବ ଏରକମ ସ୍କ୍ରିନ୍ ଦେଖେଇବି ତାହେଲେ ଫାଇଦା କ'ଣ ଆପଣ ବର୍ତ୍ତମାନ 5000ରୁ 7000ରୁ 25000 ପର୍ଯ୍ୟନ୍ତ ଅପଡେଟ୍ କରିଦେଇଛି ପଚିଶ ହଜାର ଟଙ୍କା ପର୍ଯ୍ୟନ୍ତ ଜିନିଷ କିଣିକି ମୁଁ ମାସେ ପରେ ଦେଇପାରିବି ଗୋଟେ ବଢିଆ ଭଲ ଜିନିଷ ମୋ ପାଖକୁ ଅପଡେଟ୍ ପଳେଇ ଆସିଛି ବର୍ତ୍ତମାନ ମୁଁ ଚାହିଁବି ଫ୍ଲିପକାର୍ଟରୁ କାହାକି 2500 ଜିନିଷ କିଣିପାରିବି ମୋତେ ପଇସା ମାସେ ପରେ ଦେଇପାରିବି ମାଇ ଆକାଉଣ୍ଟ ଅପସନ୍ ଅଛି ଦେଖନ୍ତୁ ନିକା ତଳେ ଅଛି ଉପରେ 3 ଡଟ୍ ଲେଫ୍ଟ 3 ଡଟ୍ କ୍ଲିକ୍ କରିବି 3 ଡଟ୍ ଉପରେ ମାଇ ଆକାଉଣ୍ଟ ଆସିଲେ ଦେଖନ୍ତୁ ଫ୍ଲିପକାର୍ଟ ପେ ଲେଟର ଗୋଟେ ଅପସନ୍ ଅଛି ଯେଉଁଥିରେ ମୋତେ କି 25000 ଟଙ୍କା ଲିମିଟ୍ ହୋଇଯାଇଛି କିନ୍ତୁ ମୁଁ ତାକୁ ୟୁଜ୍ କରିପାରିବିନି ଏବଂ ଭିୟୁ ଟ୍ରେଲର୍ସ ଉପରେ କ୍ଲିକ୍ କରୁଛି ଆପଣ ନୂଆ ୟୁଜର୍ ଅଛନ୍ତି ଏଠି ଆପଣ ଏ ଜିନିଷଟା ଦେଖିବେ ଦେଖନ୍ତୁ କ'ଣ ଏୟାର ପେ ଲେଖନ୍ରେ ହାଜିବିନି ପୋଷ୍ଟ ତାକୁ ପୋଷ୍ଟ ତାପରେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଗୋଟେ ଆଉ ଗୋଟେ ପେଜ୍ ଖୋଲି ନେବ ବର୍ତ୍ତମାନ 7000 ଟଙ୍କା ଥିଲା ବର୍ତ୍ତମାନ ପଛରେ ମୁଁ କେତେ ଆପ୍ରୁଭ୍ କରିକି ଦେଖନ୍ତୁ ଦେଖନ୍ତୁ ପ୍ୟାନ୍ ନମ୍ବର ମାଗୁଛି ଆପଣଙ୍କ ପ୍ୟାନ୍ ନମ୍ବର ଯାହା ଅଛି ଏଣ୍ଟର କରିଦେବେ ସବମିଟ୍ କରିଦେବେ ତାହେଲେ ଆମେ ଭେରିଫାଏ ଆଧାର ନମ୍ବର ଏଠି ଆପଣଙ୍କ ଯେଉଁ 16 ଟଙ୍କା ଆଧାର ନମ୍ବର ଠିକ୍ ଦେଇଦେବେ ତା ଭେରିଫାଇ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ ସେ ନମ୍ବରଟା ଗୋଟେ ଓଟିପି ଆସିବ ଆପଣଙ୍କର ମୋବାଇଲ୍ କି ମୋବାଇଲ୍ ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ ତ ଟିକିଏ ଟାଇମ୍ ନେବ ନୂଆ ନୂଆ କିନ୍ତୁ ଏବେ ଯେହେତୁ ଅପଡ଼େଟ୍ ହେଉଛି ମୁଁ ଲେଖିକି ସମୟ ଲେଖିବ କି ଆପଣଙ୍କର 25000 ଟଙ୍କା କେ ୱାଇସି ଭେରିଫିକେସନ୍ ହୋଇଯାଇଛି ଆପଣ 25000 ମଧ୍ୟ ୟୁଜ୍ କରିପାରିବେ ତ ନ ହେଉଛି ତ ବାରମ୍ବାର ଟ୍ରାଏ କରନ୍ତୁ ହୋଇଯିବ